Hello guys, welcome back to my channel Sanghamitra's cooking. ଆଜି ମୁଁ ବନେଇବାକୁ ଯାଉଛି ମଟନ୍ ତରକାରୀ। So let's get started. ଏଠି ମୁଁ ବନେଇବାକୁ ଯାଉଛି ଆଜି ମାଂସ ତରକାରୀ। ତ ଦେଖନ୍ତୁ, ମସଲା ଗୁଡ଼ିକ ମୁଁ ଦେଖାଇ ଦେଉଛି। ଏଠି ମୁଁ ନେଇଛି ଗୋଟା ମସଲା, ଡାଲଚିନି, ଗୁଜୁରାତି ଆଉ ଟିକେ ଜିରା, 2ଟି ତେଜପତ୍ର ଆଉ 8-10ଟି ଗୋଲମରିଚ। ତାପରେ ମୁଁ ଏଠି ନେଇଛି ଗୋଟେ କଟା ଟମାଟର, ଏଠି ନେଇଛି 2ଟା ପିଆଜ କାଟି ନେଇ କାଟିକି, ଆଉ ଟିକେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ଆଉ ଟିକେ ଲାଲ କାଶ୍ମୀର ଲାଲ ମିର୍ଚି, ହଳଦୀ ଗୁଣ୍ଡ, ଲୁଣ। ଆଉ ଏଠି ମୁଁ ମିଟ୍ ମସଲା ନେଇଛି ରୁଚିର। ମୁଁ ଏଠି ମଟନ୍କୁ ଟିକେ ପ୍ରେସରରେ ଆଗେ ସିଝେଇ ଦେଇଛି। ତାପରେ ମୁଁ ଏଠି ଆପଣଙ୍କୁ କେମିତି ବନେଇବାର ଦେଖାଉଛି। ତ କଢ଼େଇ ବସେଇଲି। ଏଠି କଢ଼େଇଟି ଆମର ତାତିଗଲାଣି, ତେଲ ଗରମ ହେଇଗଲା। ତ ମୁଁ ଏଠି ପକେଇବି ଫାଷ୍ଟ ଆମର ଡାଲଚିନି, ଗୁଜୁରାତି ହେରିକା ସବୁ ପକେଇଦେଲି, ତେଜପତ୍ର ବି ପକେଇଦେଲି। ସେଥିରେ ସବୁ ଫୁଟି ଆସିଲା ଭଲସେ। ତାପରେ ମୁଁ ଏଠି କଟା ପିଆଜଟିକୁ ପକେଇଦେବି। ଏଠି କଟା ହେଇଥିବା ପିଆଜ, 2ଟି ପିଆଜ କାଟିକି ନେଇଥିଲି, ସେଇଟା ପକେଇଦେଲି। ଆମର ଏ ପିଆଜଟି ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏଁକେ ମୁଁ ତାକୁ ଟିକେ ଫ୍ରାଏ କରିନେବି। ମୁଁ ଏଥିରେ ବେଶୀ ମସଲା ୟୁଜ୍ କରୁନି। ଆପଣ କେବେ ଏମିତି ମାଂସ ତରକାରୀ ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ, କୁହନ୍ତୁ କେତେ ଟେଷ୍ଟି ଲାଗୁଛି। ଏଠି ପିଆଜଟି ଗୋଲ୍ଡେନ୍ କଲର୍ ହେଇଯାଇଥିଲା, ତ ମୁଁ ଏଥିରେ ଏବେ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ନେଇଥିଲି, ସେଇଟା ପକାଇଦେଲି। ଆଉ ମସଲାଟି ଭଲସେ ଟିକେ କଷି ନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଉ ଏଥିରେ ନେଇଥିବା ଶୁଖିଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି। ତ ମୁଁ ଏବେ ଭଲସେ ମସଲାଟି ଟିକେ ଗୋଳେଇ ଗାଳେଇ କଷି ନେଉଛି। ଆଉ ମୁଁ ଏଥିରେ ପିଆଜ ଟିକେ ପୁରା ଛୋଟ ଛୋଟ କରି କାଟିଛି, ଯାହାଫଳରେ କି ଜଲ୍ଦି ମସଲା ଆମର କଷି ହେବ। ଆଉ ମଟନ୍ ତରକାରୀରେ ତେଲ ବେଶୀ ୟୁଜ୍ କରିବେନି, ବହୁତ କମ୍ ତେଲରେ ବି ମଟନ୍ ତରକାରୀ ବହୁତ ଟେଷ୍ଟ ହୁଏ। ମସଲାଟି ଆମର କଷି ହେଇଗଲେ ତେଲ ଟିକେ ଉପରକୁ ଉଠି ଆସିବ, ଦେଖିବେ। ଏଠି ଟିକେ ପାଣି ଦେଇଦେଲି ମୁଁ, ମସଲାଟି ଆମର ତଳେ ନ ଲାଗିବା ପାଇଁ। ତ ମୁଁ ଏମିତି ଭାବେ ମସଲାଟିକୁ 2-3 ମିନିଟ୍ କଷି ନେବି ଭଲସେ। ଦେଖନ୍ତୁ, ମସଲାଟି ମୋର ଭଲସେ କଷି ହେଲାଣି। ମୁଁ ଏଠି ଟମାଟର ପକାଇ ନେବି। ମୁଁ ଏଠି ଟମାଟରଟାକୁ, ଗୋଟେ ଛୋଟ ଟମାଟର ନେଇଥିଲି, ସେଇଟାକୁ କାଟିକି ରଖିଥିଲି ପୁରା ଛୋଟ ଛୋଟ କରି, ଯାହାଫଳରେ କି ଜଲ୍ଦି କଷି ହେଇଯିବ, ପୁରା ମସଲା ସାଙ୍ଗରେ ମିଶିଯିବ। ତ ମୁଁ ଟମାଟରଟିକୁ ଟିକେ ନରମ ହେବା ଯାଏଁ ଟିକେ ଗୋଟେ ମିନିଟ୍ ଭଳିଆ ଛାଡ଼ିଦେବି। ଏଇଠି ମୋ ଟମାଟରଟି ମିଶିଗଲାଣି ମସଲା ଦେହରେ। ଦେଖନ୍ତୁ, ଏଇଭଳି ଭାବେ ମସଲାଟି ଭଲସେ ଆପଣ କଷିବା ଦରକାର। ତାପରେ ମୁଁ ଏଇଠି ନେଇଥିବା ରୁଚିର ମିଟ୍ ମସଲାଟି ପକାଇଲି। ମଟନ୍ର ମିଟ୍ ମସଲାଟି ପକାଇବେ, ଦେଖିବେ ବହୁତ ବାସ୍ନାଟି ବହୁତ ବଢ଼ିଆ ଆସିବ। ଏଇ ଷ୍ଟେଜ୍ରେ ଆକୁ ମୁଁ ବେଶୀ ସମୟ ଆଉ କଷିବିନି, ଖୁବ୍ କମ୍ ସମୟ କଷିବି। ଟିକେ 2 ଚାମଚ ଭଳିଆ ପାଣି ଦେଲି। ଆଉ ଏଇଠି ଏବେ ମୁଁ ହାଲକା ଟିକେ ଖାଲି ଗୋଳେଇ ନେଉଛି। ତାପରେ ସିଝେଇ ରଖିଥିବା ମଟନ୍ଟି ମୁଁ ପକାଇଦେବି। ମୁଁ ମଟନ୍ରେ ଖାଲି ଲୁଣ, ଟିକେ ହଳଦୀ ପକାଇ ସିଝେଇ ରଖିଛି। ଏଠି ମୁଁ ଏବେ ମଟନ୍ଟିକୁ ଓଜାରିବି। ମସଲାଟି ଆମର ପାଖାପାଖି ହେଇ ଆସିଲାଣି। ମସଲାଟି ତ ଆମର କଷି ଯାଇଥିଲା। ମୁଁ ଏଠି ମାଂସ ଗୁଡ଼ିକ ପକାଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବାକୁ ଯେଭଳି ସୁନ୍ଦର ଦିଶୁଛି, ସେଭଳି ଟେଷ୍ଟ ବି ଖାଇବା ପାଇଁ ବହୁତ। ମଟନ୍ ତରକାରୀ ମୋତେ ଏଇଭଳି ବହୁତ ପସନ୍ଦ। ତ ମୁଁ ଏବେ ଗୋଳେଇ ଦେଉଛି ସବୁ। ମୁଁ ଏଇଭଳି 2-3 ମିନିଟ୍ ଖାଲି ଏମିତି ଟିକେ ଗୋଳେଇକି ହାଲକା ମସଲାରେ ମାଂସଟା ମିଶିବା ଯାଏଁକେ ଟିକେ ଫୁଟିବାକୁ ଛାଡ଼ିଦେବି। ତାପରେ ଆ ଦେହରେ ମୁଁ ଦେବି ଟିକେ ଲାଷ୍ଟରେ ଗରମ ମସଲା ଆଉ ଟିକେ ଧନିଆ ପତ୍ର। ବାସ୍ନାଟି ବହୁତ ବଢ଼ିଆ ଆସୁଛି। ମୁଁ ଟିକେ ଖରିକାରେ ଚେକ୍ କରିନେଲି ମାଂସ ଗୁଡ଼ିକ ମୋର ଠିକ୍ସେ ସିଝିଛି କି ନାହିଁ। ଏବେ ତ ଏଥିରେ ମୁଁ ଧନିଆ ପତ୍ର ପକାଇଲି। ଆଉ ଏବେ ଲାଷ୍ଟରେ ଫାଇନାଲ୍ ଗରମ ମସଲାଟା ଯିବ। ଆଉ ଆପଣ ଯେକୌଣସି ଆମିଷ ତରକାରୀ କଲେ ତା ଦେହରେ ଟିକେ ଗରମ ମସଲାଟା ତ ନିଶ୍ଚିନ୍ତ, ମାନେ ବାସ୍ନାଟା ବହୁତ ଭଲ ଆସିବା ପାଇଁ ପକାଯାଏ। ତ ମୁଁ ଲାଷ୍ଟ ଫାଇନାଲ୍ ଗରମ ମସଲାଟା ପକାଇଲି। ସୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଠି ଆମର ଗରମା ଗରମ ମଟନ୍ ତରକାରୀ ରେଡ଼ି ହେଇଯାଇଛି। ଆପଣ ଘରେ ୟାକୁ ସିଓର ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହେଇଛି। Please do like, comment, share and subscribe my channel Sanghamitra's Cooking and press the bell icon to get all my new videos notification.